ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ STD ଚ୍ୟାନେଲରେ ଥରେ ସ୍ୱାଗତ ଜଣାଏ। ସମସ୍ତ ପାଇଁ ଦେଖନ୍ତୁ, ଏକ ନୂଆ ନୋଟିଫିକେସନ୍ର ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଏଠାକୁ ଆସିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଯଦି ଗୋଟେ ଡାଉଟ୍ କ୍ଲିଅର୍ କରିବା ପାଇଁ ଏ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ଯେଉଁ ଷ୍ଟେଟ୍ ସ୍କଲାରସିପ୍, ଦେଖନ୍ତୁ, ଯେଉଁ ପ୍ରେରଣା UG merit, ତା ସାଙ୍ଗରେ ଗୋପବନ୍ଧୁ ସ୍କଲାରସିପ୍, ସବୁକିଛିର ଡାଉଟ୍ ର କ୍ଲିଅର୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ବନେଇବାର କାରଣ ଯେ କି ସମସ୍ତେ ଭଲ ଭାବରେ ଦେଖନ୍ତୁ। ବାରମ୍ବାର ଯେ କି ଏକ ନୋଟିସ୍ ଆସୁଛି ସବୁ ପିଲାଙ୍କ ପାଖକୁ, ଯେ କି ସେଇ ନୋଟିସ୍ଟାର କାରଣ କ'ଣ, ଯେ କି ସମସ୍ତେ ଫୋନ୍ କରି ପଚାରୁଛନ୍ତି ଯେ ଭାଇ, ଏ ନୋଟିସ୍ଟା କ'ଣ? ଯେ କି ସମସ୍ତେ ମେସେଜ୍ ବି କରୁଛନ୍ତି ଯେ କି ସାର୍, ଏ ମେସେଜଟା କ'ଣ ଅଛି? ଯେ କି ସମସ୍ତେ ଆସିକି ଚେକ୍ କରିବା ପାଇଁ ବାରମ୍ବାର ବାଧ୍ୟ କରୁଛନ୍ତି ଯେ ସେଇଟା କ'ଣ। ଯେ କି ମୁଁ ଏ ଭିଡ଼ିଓରେ ସମସ୍ତଙ୍କୁ ଏଇଟା ଜଣାଇଦେବି ସେଇଟାକୁ କ'ଣ, ତାପରେ ଆପଣମାନେ ନିଜେ ନିଜେ ଜାଣିପାରିବେ। ଦେଖନ୍ତୁ, କେହି ବି ଏଟାକୁ ୱରିଡ଼ ହୁଅନ୍ତୁନି, ଯେ କି ଜଲ୍ଦି ଜଲ୍ଦି ଯଦିକା ସେ ମେସେଜଟି ଆସୁଛି, ଯାଇକି ସାଇବର କ୍ୟାଫେରେ ଏଟାକୁ ଦେଖି ନିଅନ୍ତୁ। ଗୋଟେ ପ୍ରକାର ମେସେଜ, ଆଉ ଗୋଟେ ପ୍ରକାର, ତିନି ପ୍ରକାରର ମେସେଜ ଆସୁଛି। ଯେ କି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ କି ଯେଉଁଟା ଫୋନ୍ କଲ୍ ଆସୁଛି, ଯେ ଫୋନ୍ କଲ୍ ଯେଉଁଟା ଆସୁଛି ଆପଣମାନଙ୍କ ପାଖକୁ, ଯେ କି ଆପଣମାନଙ୍କର ଏଇ ଡିଫେକ୍ଟ ଅଛି, ଆପଣମାନେ ଯାଇକି ଡିଫେକ୍ଟ ରିଆପ୍ଲାଇ କରନ୍ତୁ। ଯେ ସେ ରିଆପ୍ଲାଇ କେଉଁଠି କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଡାଉଟ୍ କ୍ଲିଅର୍ କରୁଛି। ଯେ କି ଦେଖନ୍ତୁ, ଯେଉଁ UG ମେରିଟ୍ର your scholarship application ID ହେଲା ଏତିକି, ଯେ କି HE58231228358703 7 has been recommendation by institute। ଯେ କି ସିଏ ଜଣାଇ ଦେବାକୁ ଚାହୁଁଛି ଯେ ଆପ୍ଲିକେସନ୍ ID ଏତିକିର has been recommendation by institute, ଯେ କି ଯେଉଁ against UG merit scheme of higher education department for the academic year 2023/24। ଯେ କି ଆପଣମାନେ ଯେଉଁ UG merit apply କରିଥିଲେ, ଯେଉଁ ଇ ମେଧାବୃତ୍ତି, ଯେ କି ଆପଣମାନଙ୍କର ଏଇ ଯେଉଁ ଇ ମେଧାବୃତ୍ତିଟି ରେକମେଣ୍ଡେସନ୍ ହେଇଛି କେଉଁଠୁ ନା ଇନଷ୍ଟିଚ୍ୟୁଟ୍ରୁ ରେକମେଣ୍ଡେସନ୍, ମାନେ ପାସ୍ ହୋଇଯାଇଛି। ଯେ କି ସେଥିପାଇଁ ଏ ମେସେଜଟି ଆପଣମାନଙ୍କ ପାଇଁ ଆସିଛି। ତାପରେ ଯେଉଁ ଦେଲା ତଳେ, "Please login to scholarship portal of view status scholarship portal, Government of Odisha"। ଦେଖନ୍ତୁ, ସିଏ ଆପଣଙ୍କୁ ଜଣାଉଛି କ'ଣ ନା ଯେଉଁ ଆପଣମାନେ ଯେଉଁ UG ସ୍କଲାରସିପ୍ଟା ଇ ମେଧାବୃତ୍ତିରେ ଆପ୍ଲାଏ କରିଥିଲେ, ସେଇ UG merit ଲିଷ୍ଟଟି ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ରେକମେଣ୍ଡେସନ୍ ହୋଇଯାଇଛି, ମାନେ ପାସ୍ ହୋଇଯାଇଛି। ତାପରେ ଆପଣମାନେ ଚାହିଁଲେ ଯାଇ ଷ୍ଟାଟସ୍କୁ ଚେକ୍ କରିପାରିବେ। "Please login to scholarship portal, view status"। ଆପଣ ଚାହିଁଲେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଯେ କି ଇନଷ୍ଟିଚ୍ୟୁଟ୍ରୁ ଯେଉଁ କଲେଜରେ ଇନଷ୍ଟିଚ୍ୟୁଟ୍ରୁ ପାସ୍ ହୋଇସାରିଛି। ଏ ଗୋଟେ ଯେଉଁ ମେସେଜ ବାରମ୍ବାର ପିଲା ମୋତେ ଫୋନ୍ କରି ଆଉ ମେସେଜ କରି ବାରମ୍ବାର ପଚାରୁଥିଲେ। ଗୋଟେ ଡାଉଟ୍ କ୍ଲିଅର୍ ହେଲା। ସେକେଣ୍ଡ ଡାଉଟ୍ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ର ବାରମ୍ବାର ଯେଉଁ ଗୋଟେ ଗୋଟେ ଫୋନ୍ କଲ୍, ଯେଉଁ ଭୁବନେଶ୍ୱରରୁ କଲ୍ ଆସୁଛି, ଯେ କି ଆପଣମାନଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆପଣ, କିଛି ବି ଭୁଲ ଅଛି। ଯେ କି ଭୁଲ କ'ଣ ନା ଆପଣମାନେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ କିମ୍ବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଥିଲେ, ଯେତେବେଳେ I card upload ନ ଦେଇଥିଲେ, ଆପଣଙ୍କର I card ମିଳିନଥିଲା। ଯେ କି ଆପଣମାନେ I card upload କରିନଥିଲେ, ଇଣ୍ଟିମେସନ୍ ଲେଟର୍ ମାଧ୍ୟମରେ ଆପଣ ଷ୍ଟେଟ୍ ସ୍କଲାରସିପ୍ କିମ୍ବା ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେଥିପାଇଁ ଆପଣମାନଙ୍କୁ I card upload କରିବାକୁ ପଡ଼ିବ। ଯେ କି ଆପଣମାନେ ଅପଲୋଡ଼ କରିନାହାନ୍ତି, ସେଥିପାଇଁ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନଙ୍କ ପାଖକୁ କଲ୍ ଆସୁଛି, ଯେ କି କଲ୍ ଯାଇସାରିଲା ପରେ ଆପଣମାନେ ଆସି ଚେକ୍ କରୁଛନ୍ତି, ଯେ କି ରିଆପ୍ଲାଇ ଅପସନ୍ ଦେଇନାହିଁ। ଯଦିକା ରିଆପ୍ଲାଇ ଅପସନ୍ ନ ଦେଉଛି, ତାହେଲେ ଆମେ ରିଆପ୍ଲାଇ କେମିତି କରିବା? ମୁଁ ଆପଣମାନଙ୍କୁ କହୁଛି ଯେ ଦେଖନ୍ତୁ, କିଛି ଦିନ ଫୋନ୍ ଆସିସାରିଲା ପରେ କିଛି ଦିନ ୱେଟ୍ କରନ୍ତୁ, ଆପଣମାନଙ୍କର ରିଆପ୍ଲାଇ ଡେଟ୍ ଆସିଯିବ। କେହି ବି ୱରିଡ଼ ହୁଅନ୍ତୁନି, ଆପଣମାନେ ସମସ୍ତେ ଏଟାକୁ ଅପଲୋଡ଼ କରିପାରିବେ। ଯେ କି ଏଇ ରିଆପ୍ଲାଇ ଅପସନ୍ଟି ଆସୁନି କ'ଣ ପାଇଁ ନା ଯେଉଁ ଥିଲା ତାର 5 ତାରିଖ 1। 5/2024ର ଲାଷ୍ଟ ଡେଟ୍ ଯେଉଁ ଥିଲା, ସେ ଲାଷ୍ଟ ଡେଟ୍ଟି ଯାଇସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ଦିନ ଝଡ଼ା ଯେ କି ତା'ର ଷ୍ଟେଟ୍ ସ୍କଲାରସିପ୍ର ଲିଙ୍କ କେବେ ଶୋ କଲା ନାହିଁ, ଯେ କି 2 ଦିନ ପରେ ତା'ର ଲିଙ୍କଟି ଶୋ କଲା, ଯେ କି ସମସ୍ତେ ପୁଣି ନ୍ୟୁ ଆପ୍ଲାଏ କରିପାରିଲେ। ସେଇଭଳି ଭାବରେ ଯେ କି ସାଇଟ୍ ଏବେ ଅପଡ଼େଟ୍ ଚାଲିଛି। ଆପଣମାନଙ୍କୁ ଜଣାଇ ଦେଉଛି, କେହି ବି ୱରିଡ଼ ହୁଅନ୍ତୁନି, ସମସ୍ତଙ୍କର ଷ୍ଟେଟ୍ ସ୍କଲାରସିପ୍ ପଇସା ଆସିବ ଆଉ ଆପଣମାନେ ଅପଲୋଡ଼ କରିବା ପାଇଁ ସୁଯୋଗ ପାଇବେ। ଯେଉଁ ଆପଣମାନଙ୍କ ପାଖକୁ ଫୋନ୍ ଆସୁଛି ଯେ କି ଆପଣ ଯାଇ ସାଇଟ୍ରେ ଭିଜିଟ୍ କରି ଦେଖନ୍ତୁ ଆପଣମାନଙ୍କର କ'ଣଟି ଭୁଲ ହେଇଛି। ଆପଣମାନଙ୍କର ଭୁଲ ହେଇଛି ଏହା ମୁଁ ଆପଣଙ୍କୁ ଜଣାଇ ଦେଇଛି ଯେ କି ଆପଣମାନେ ଯେତେବେଳେ ଫର୍ମଟି ଆପ୍ଲାଏ କରିଥିଲେ, ଯେ କି ଆପଣମାନେ I card ନ ଦେଇ ଯେ କି ଆପଣମାନେ ଦେଇଥିଲେ କ'ଣ ନା ଇଣ୍ଟିମେସନ୍ ଲେଟର୍ ଅପଲୋଡ଼ ମାରିଥିଲେ। କାରଣ କ'ଣ ନା ସେତେବେଳେ ଆପଣମାନଙ୍କୁ I card provide କରାଯାଇଥିଲା ନାହିଁ କଲେଜ ତରଫରୁ। ସେଥିପାଇଁ ଇଏ ଫୋନ୍ଟି ଆସୁଛି। ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି, ସମସ୍ତଙ୍କୁ ଟାଇମ୍ ମିଳିବ ଯେ କି ଅପଲୋଡ଼ କରିବା ପାଇଁ। ସମସ୍ତଙ୍କୁ ମୁଁ ଜଣାଉଛି ଯେ କି କେହି ବି ୱରିଡ଼ ହୁଅନ୍ତୁନି, ସମସ୍ତଙ୍କୁ ଯେ କି ମେସେଜ୍ ଆସିବ ପୁଣି ଆଉ ଥରେ ଅପଲୋଡ଼ କରିବା ପାଇଁ। ଏତିକିରେ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ସମସ୍ତେ, ମୁଁ ଆଶା କରୁଛି, ସମସ୍ତେ ଜାଣିସାରିଥିବେ କି ବୁଝି ସାରିଥିବେ କି ସବୁକିଛି ଶୁଣି ସାରିଥିବେ। କିଛି ଦିନ ୱେଟ୍ କରିବେ, ଆପଣମାନଙ୍କର ଯେଉଁ ଅପଲୋଡ଼ ଅପସନ୍ଟି ଆସିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।